ଆଜ୍ଞା, ମୁଁ ତ ବିଭିନ୍ନ ପ୍ରକାର ଜିନିଷ ସଢ଼େଇରେ ମୋର ଆପଣ ଜାଣିଥିବେ ମୁଁ ଆଗରୁ କରିଛି, ତେଣୁକରି ମୁଁ ଚାହେଁ ପ୍ରତି ସିଜିନ୍ରେ କିଛି କିଛି ନୂଆ କରିକି ଦେଖାଇବା ପାଇଁ, ତେଣୁକରି ମୁଁ ଚିନ୍ତା କରିଛି ଏଇ ଡଙ୍ଗା ତିଆରି କରିବା। ଡଙ୍ଗା ମୋର ଯେଉଁଟା ଆମେ ନଷ୍ଟ କରିଦେଉଛେ, ଫୋପାଡ଼ି ଦେଉଛେ, ଯାହାର କି କୌଣସି ମୂଲ୍ୟ ନାହିଁ, ତେଣୁକରି ସେଇ ଜିନିଷ ସବୁ ୟୁଜ୍ କରି ପତ୍ର ଠୋଲା ଆଉ ପତ୍ର ଥାଳି ତାଟିଆ ଆଉ ସୋଲ ଏହିସବୁ ସାହାଯ୍ୟରେ ମୁଁ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରେ। ଆଜ୍ଞା, ଗୋଟେ ଗୋଟେ ସିଜିନ୍ରେ ତଥାପି ଆଖପାଖରେ ଲୋକମାନେ ମୋତେ ଭଲ ପାଆନ୍ତି ଅଲଗା ପେଣ୍ଟର ଦୃଷ୍ଟିରୁ, ତେଣୁକରି ଡଙ୍ଗା ମୋର 20,000-30,000 ପର୍ଯ୍ୟନ୍ତ ବି ମୁଁ ବିକ୍ରି କରିଥାଏ। କାରଣ ତ ବିଭିନ୍ନ ପ୍ରକାରର ମାନେ ବିଭିନ୍ନ ପ୍ରକାରର ମାନେ କର୍ମ ପାଇଁ, ଯେଉଁଟାକି ଆମର ଶିଳ୍ପକର୍ମ ହେଉ, ବିଭିନ୍ନ ପ୍ରକାର ସଢ଼େଇରେ ବିଭିନ୍ନ ପ୍ରକାର ଆସବାବପତ୍ର ହେଉ, ଠାକୁରଙ୍କର ପ୍ରତିମୂର୍ତ୍ତି ହେଉ, ଆଉ ବିଭିନ୍ନ ପ୍ରକାରର ଆସବାବପତ୍ର ସଢ଼େଇରେ କରିକି ସେ ଆଗରୁ ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ଆଗକୁ ଆସୁଛି ଡଙ୍ଗା ଭସା, ଏଥିପାଇଁ ସେ ବିଭିନ୍ନ ପ୍ରକାର ଡଙ୍ଗା ବହୁତ ସୁଚାରୁ ରୂପରେ ତିଆରି କରୁଛନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ ବି ଡଙ୍ଗା ତିଆରି କରୁଛନ୍ତି। ଆଜ୍ଞା, ନିଶ୍ଚିନ୍ତ, ଏକ ସଢ଼େଇ ସଢ଼େଇ ଯେଉଁଟାକି ଆମେ ଚିନ୍ତା କରୁ, କେବେ ଚିନ୍ତା ବି କରିନଥିଲେ ଯେ ସଢ଼େଇରେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ହୋଇପାରିବ ବୋଲି, ଯେଉଁଟାକି କାନୁ କରିଛନ୍ତି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ କ'ଣ ପୁରା ବିଶ୍ୱରେ ବି ସେ ଚର୍ଚ୍ଚାର ବିଷୟ ନିଶ୍ଚିନ୍ତ।